ଆମେ ସବୁବେଳେ ଶୁଣିଛେ ଲକ୍ଷ୍ମଣ ରେଖା ଏକ ଗାର ଥିଲା। କିନ୍ତୁ ଯଦି ମୁଁ କହିବି କି ସେଇଟା କୌଣସି ସାଧାରଣ ଗାର ନଥିଲା, ବରଂ ଏକ ଶକ୍ତିର କାନ୍ଥ ଥିଲା? ସେଇଟା କେବଳ ଗୋଟିଏ ସୁରକ୍ଷା ଚକ୍ର ନଥିଲା, ସେଇଟା ଥିଲା ଏକ ପ୍ରାଚୀନ ବ୍ରହ୍ମାଣ୍ଡୀୟ ଟେକ୍ନୋଲୋଜି, ଯାହାକୁ ଆଧୁନିକ ବିଜ୍ଞାନ ଆଜି ବି ବୁଝିପାରିନାହିଁ। ଆଉ ତାର ପ୍ରକୃତ ନାମ ଲକ୍ଷ୍ମଣ ରେଖା ନୁହେଁ, ସେଇଟା ଥିଲା ସୋମ ତିଥି ବିଦ୍ୟା। କୁହାଯାଏ, ଏହି ବିଦ୍ୟାର ରହସ୍ୟ ବେଦ ମଧ୍ୟରେ ଲୁଚି ରହିଛି। ଆଉ ତାର ବୀଜମନ୍ତ୍ର କିଛି ଏମିତି ଥିଲା। सोमं ग्रही व्रतम रतः स्वाहा वेतु संभव ब्रह्मैवाचं प्रमाणमग्नाम ब्रह्म रेते अवस्थे। ଧ୍ୟାନ ଦିଅନ୍ତୁ, ଏହି ମନ୍ତ୍ର କୌଣସି ପୂଜା ପାଇଁ ନଥିଲା। ଏହା ଏକ ଆକ୍ଟିଭେସନ୍ କୋଡ୍ ଥିଲା। ଆଧୁନିକ ଭାଷାରେ କହିଲେ, ସୋମ ତିଥି ସେହି ଶକ୍ତି ଥିଲା ଯାହା ଅଗ୍ନି, ଜଳ ଏବଂ ବାୟୁର କଣିକା ଗୁଡ଼ିକୁ ଶୋଷି ନେଇ ସେଗୁଡ଼ିକୁ ଏକ ଏନର୍ଜି ବାରିୟରରେ ପରିଣତ କରିଦେଉଥିଲା, ଅର୍ଥାତ୍ ଏକ ଅଦୃଶ୍ୟ ସୁରକ୍ଷା କବଚ, ଯେମିତି ଆଜିକାଲିର ସାଇନ୍ସ ଫିକ୍ସନ୍ ଫିଲ୍ମରେ ଦେଖାଯାଏ। କିନ୍ତୁ ଏହା ହଜାର ହଜାର ବର୍ଷ ପୂର୍ବେ ବାସ୍ତବ ଥିଲା। ଇତିହାସ କହେ, ଦୁନିଆର ମାତ୍ର ଚାରୋଟି ଗୁରୁକୁଳରେ ଏହି ଶିକ୍ଷା ଦିଆଯାଉଥିଲା। ଆଉ ତାର ଛାତ୍ର କିଏ ଥିଲେ? ଲକ୍ଷ୍ମଣ। ସେଥିପାଇଁ ସେହି ସୀମା କେବଳ ଟଣାଯାଇନଥିଲା, ବରଂ ଆକ୍ଟିଭେଟ୍ କରାଯାଇଥିଲା। ଋଷି ଶୃଙ୍ଗୀ କହନ୍ତି, ମହାଭାରତ ଯୁଦ୍ଧରେ ଅସ୍ତ୍ର ଚାଲିଥିଲା, କିନ୍ତୁ ସେମାନଙ୍କ ଶକ୍ତି ଯୁଦ୍ଧଭୂମି ବାହାରକୁ କାହିଁକି ବ୍ୟାପି ନଥିଲା? କାରଣ ସେଠାରେ ଜଣେ ବ୍ୟକ୍ତି ଥିଲେ, ଯିଏ ସୋମତିଥି ବିଦ୍ୟା ଜାଣିଥିଲେ। ସେ ହେଉଛନ୍ତି ଶ୍ରୀକୃଷ୍ଣ। କୁହାଯାଏ, ସେ କୁରୁକ୍ଷେତ୍ରରେ ଚାରିପାଖରେ ସୋମତିଥି ଫିଲ୍ଡ ଆକ୍ଟିଭେଟ୍ କରିଥିଲେ, ଯାହାଫଳରେ ବିନାଶ ସୀମା ବାହାରକୁ ଯାଇନଥିଲା। ଏହା କେବଳ କଳ୍ପନା ହୋଇନପାରେ, ଏହା ରେଡ଼ିଏସନ୍ ସିଲ୍ଡିଂର ସବୁଠାରୁ ପୁରୁଣା ମାଧ୍ୟମ ମଧ୍ୟ ହୋଇପାରେ। ସମସ୍ୟା କ'ଣ? ଆମ ପାଖରେ ମନ୍ତ୍ର ଅଛି, ସଂକେତ ଅଛି, କିନ୍ତୁ ସମ୍ପୂର୍ଣ୍ଣ ବିଦ୍ୟା ହଜିଯାଇଛି। ଆଜିର ବିଜ୍ଞାନ କହୁଛି ଏହା ଅସମ୍ଭବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏହା ଅସମ୍ଭବ ଥିଲା, ତେବେ ବେଦରେ କାହିଁକି ଲେଖାଗଲା? ହୁଏତ ଭାରତର ପୁରାଣ କେବଳ ଗପ ନୁହେଁ, ବରଂ ଏକ ବିଜ୍ଞାନ ଥିଲା ଯାହା ହଜିଯାଇଛି। ଅସଲ ପ୍ରଶ୍ନ କ'ଣ? ଆମେ ଏହାକୁ ପୁଣି ବୁଝିପାରିବା? ଯଦି ଆପଣ ବି ମାନନ୍ତି କି ଭାରତ ପାଖରେ ଏମିତି ବିଦ୍ୟା ଥିଲା ଯାହା ମଡର୍ଣ୍ଣ ସାଇନ୍ସ ଠାରୁ ବହୁ ଆଗରେ ଥିଲା, ତେବେ କମେଣ୍ଟ କରନ୍ତୁ "ସୋମ ତିଥି is real" ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ।